ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି କେଉଁ ବି ଝିଅ ବା ବିବାହିତ ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବିଧିଟି ଆପଣ ଥରେ କରିକି ଦେଖନ୍ତୁ ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ ଏହି ବଶୀକରଣକୁ ଯଦି ଆପଣ ଠିକ୍ ଭାବରେ କରିଦେଲେ ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିଦେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ଚାହିଁବେ ମୁହୂର୍ତ୍ତକ ଭିତରେ ତାକୁ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଇଗନୋର କରୁଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ପଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏହି ବଶୀକରଣ ଯିଏ ବି କରିଛି হন্ড্রেড পরসে সফল হয়েছি মাত্র থাক আপন দেখন্তু তাপরে দেখিবে চমৎকার কিপরি সে ঝিউ মহিলা আপনার প্রেমে দিবানি হয়ে যাবে মনে রাখত এই বসীকরণ করা আপনার কিছু সামগ্রী দরকার যেমন কি যে ঝিউ বা মহিলাকে আপনার বসীকরণ করা তার ঘর সাামনার আপনার অল্পটিয়ে মাটি আনবে এবং এইপরি আপনার তুলে পত্র টিকি আনবে তাপরে অল্প টিকি সিদুর আনবে এই তিনটি জিনিস আনি সারা পরে আপনার কন করবে নিজ ঘরে দক্ষিণ দিগু মুহ করে বসি পড়বে ধ্যান রাখবে যেঠার আপনার কেই দেখবে অধারু ডাকবে তাপরে এই যে মাটি আনি মাটি উপরে আপনার তুলে পত্রে আপরে অল্পটিকি সিদুর পকাই দেবে দেখুন এইপরি আপনার সিদুর পকাই দেবে তাপরে এই মন্ত্রক লগাতার একশ উচ্চারণ করবে ও নম কামাখা দেবী আমুকং। ମେ ବସମ୍ କୁରୁକୁରୁ ଫଟ ଶାହା ଏଠାରେ ଆମୁକଙ୍ଗ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏକୋଇଶ ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଏହି ମାଟି ତୁଳସୀ ପତ୍ର ଉପରେ ମାତ୍ର ତିନି ଥର ଫିଦେବେ ଏତିକି କରିସାରିବା ପରେ ଆପଣ କ'ଣ କରିବେ ଏହି ମାଟି ତୁଳସୀ ପତ୍ର ଆଉ ସିନ୍ଦୁର ଯେଉଁ ଏକାଠି ହୋଇଛି ଏହାକୁ ଆପଣ ଗୋଟିଏ କାଗଜରେ ମୋଡ଼ି କୌଣସି ଏକ ଜାଗାରେ ନେଇ ଚୁପଚାପ୍ ରଖିଦେଇ ଘରକୁ ଫେରିଆସିବେ ମନେ ରଖନ୍ତୁ ଘରକୁ ଫେରିବା ସମୟରେ ପଛକୁ ବୋଲି ଚାହିଁବେନି ଏହି ବିଧିଟି କରିକି ଦେଖନ୍ତୁ ତାପରେ ଦେଖିବେ ସେ ଝିଅ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ